ଆମ ଘର ତୁଳସୀଡିଆ ତଳିପାଳ ପଞ୍ଚାୟତର ଲୋକ ଆମେ। ଆମର ବିଗତ ଯେତେ ଦିନ ହେଲା ସରପଞ୍ଚ ହେଲେଣି, ଆଉ ଗତ ସରପଞ୍ଚ ଯିଏ ଥିଲେ ସିଏ ଆମର ଯେତେକ ଏଇ ଯେଉଁ ଗାଁରେ ଯେତେକ ଦୁର୍ନୀତି ଇଏ ଯେତେକ କାମ ହେଇଛି ସବୁଗୁଡ଼ାକ ଫଲ୍ସ ବିଲ୍ କରିଛନ୍ତି, କାମ କିଛି ନାହିଁ, ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି କରିଛନ୍ତି। ବର୍ତ୍ତମାନ ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ତେଣୁ କରିକି ଆମେ ତାଙ୍କୁ ମାନେ ବହିଷ୍କାର କରୁଛୁ। ଆମେ ସ୍ୱତନ୍ତ୍ର ମାନେ ଅସନ୍ତୁଷ୍ଟ ଗୋଷ୍ଠୀ, MLA ଯିଏ ଆମେ ତାଙ୍କୁ ଦେଖିନୁ ଏପର୍ଯ୍ୟନ୍ତ, କେଉଁଠି ତାଙ୍କ ଘର, ତାଙ୍କ ନାଁ ରଙ୍ଗରୂପ ଆମେ ବି କିଛି ଦେଖିନୁ। ତେଣୁ କରିକି ଭଦ୍ରଲୋକ ତାଙ୍କର ଭଦ୍ରଲୋକ ବାଟରେ ଥାଉଁତୁ। ସେ ମୋ ଆମର କହିବା କଥା, ଇଏ ଯିଏ ଆମର ବର୍ତ୍ତମାନ ଆମେ ଯାହାକୁ ପ୍ରାର୍ଥୀ କରୁଛୁ ସେ ଆମର ଭଲ କାମ କରିବେ। ବିଗତ 25 ବର୍ଷ ହେଲା ସେ BJDରେ ଅଛନ୍ତି, ସେ ହେଉଛନ୍ତି ହିମାଂଶୁ ଶେଖର ବିଶ୍ୱାଳ, ଆମ ତୁଳସୀଡିଆ ଗ୍ରାମର ଜଣେ ବୟସ୍କ ଲୋକ ଏବଂ ଅଭିଜ୍ଞ ଲୋକ। ତାଙ୍କର ସେଡ଼ି ଚିହ୍ନରେ ଆମେ ଜୟଦୂତ କରିବାକୁ ଚାହୁଁଛୁ।